ଗ୍ରଦରେ ପଡ଼ି ଶିଶୁର ମୃତ୍ୟୁ। ହଁ ସାଙ୍ଗମାନେ, ଏମିତି ଗୋଟେ ଅଦ୍ଭୁତ ଘଟଣା ଘଟିଛି ସୁଳିଆପଦା ବ୍ଲକ ନୂଆଗାଁ ଗ୍ରାମ ପଞ୍ଚାୟତ ମସଣାକାଠି ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଖେଳୁଥିବା ବେଳେ ପେଟ୍ରୋଲ ପମ୍ପ ପିଲର ନିର୍ମାଣ ପାଇଁ ଖୋଳା ଯାଇଥିବା ଗ୍ରଦରେ ପଡ଼ି ଜଣେ 7 ବର୍ଷର ଶିଶୁ ମୃତ୍ୟୁ ଘଟିଛି। ସୂଚନା ମୁତାବକ ଗତକାଲି ଗାଁରେ ଜୈନିକ ବ୍ୟକ୍ତିଙ୍କ ଘରେ ଏକାଦଶୀ ପାଳନ ହେଉଥିଲା, ସେଥିପାଇଁ ସମସ୍ତେ ମସଗୁଲ ଥିଲେ। ଠିକ୍ ସେତିକି ବେଳେ ଗ୍ରାମର ଜଗନ୍ନାଥ ହେମ୍ବ୍ରମଙ୍କ 7 ବର୍ଷର ପୁଅ ଅର୍ଜୁନ ନିଖୋଜ ହୋଇଯାଇଥିଲା। ଘର ଲୋକେ ଚାରିପଟେ ଖୋଜାଖୋଜି କରିଥିଲେ, ମାତ୍ର ଛୁଆର ପତ୍ତା ପାଇନଥିଲେ। ତେବେ ଆଜି ସକାଳେ ବାରିପଦା ଦେଉଳି ରାସ୍ତାରେ ଦେଉଳି ଛକଠାରୁ 1 କିଲୋମିଟର ଦୂର ନାଇରା ପେଟ୍ରୋଲ ପମ୍ପଠାରୁ ପ୍ରାୟ 100 ମିଟର ଦୂର ଘର ପାଖରେ ନିର୍ମାଣ ହେଉଥିବା ନୂତନ ପେଟ୍ରୋଲ ପମ୍ପ ଗ୍ରଦରେ ଅର୍ଜୁନ ପଡ଼ିଥିଲା। ଦେଖିବାକୁ ମିଳିଥିଲା ପିଲାଟି ଖେଳୁ ଖେଳୁ ଗ୍ରଦରେ ଗଳି ପଡ଼ିଥିବା ଅନୁମାନ କରାଯାଇଛି। ଗ୍ରାମର କି ଅଜବର ପୃଷ୍ଠ ସ୍ଥାନୀୟ ଜମ୍ବିରା ପାଣ୍ଡି ଓ ଚାନ୍ଦୁଆ ଥାନା ଏକ ସମ୍ପର୍କରେ ଖବର ଦେଇଥିଲେ। ସୁଳିଆପଦା ତହସିଲଦାର ନାରାୟଣ ହେମ୍ବ୍ରମ ଉପସ୍ଥିତିରେ ଚାନ୍ଦୁଆ ଥାନା ଅଧିକାରୀ ମଧୁସୂଦନ ଦୟ, ପାଣ୍ଡି ଅଧିକାରୀ ରମେଶ ଚନ୍ଦ୍ର ମାଝୀ ଗ୍ରଦରେ କାଦୁଅ ସରସର ମୃତଦେହ ଉଦ୍ଧାର କରି ପ୍ରାୟଶ୍ଚିତ୍ତ ପାଇଁ ପଠାଇ ଦେଇଛନ୍ତି। ଅନେକ ଚାନ୍ଦୁଆ ଥାନାର ନମ୍ବର 7/25ରେ ମାଫଲା ରୁଜୁ ହୋଇଛି।